हेलो डियर स्टूडेंट्स, दिस इज आशीष। वेलकम टू ओडिया स्टडी पोर्टल। आज आम एजुकेशन देखा, तो लास्ट टाइम तुम उत्तम सर क्लास करते कौन सब पढ़ी कौन सब मन अच्छी शिक्षार लक्ष्य विषय पढ़ी नहीं कि तो शिक्षार लक्ष्यर बेसिक बरणी पाइल तुम्हें आज आम कौन देखा शिक्षा व्यक्तिगत शिक्षार लक्ष्य आउ सामाजिक लक्ष्य कौन। शिक्षार दि प्रकार लक्ष्य अच्छी, गोटे हूँ व्यक्तिगत आ गए हूँ सामाजिक लक्ष्य। तो कौन से सबू आज आम देखा, तो एपर्तंत जो पाला इनभाइट करने को चाहछ कर दि, बहुत कम पिला अच सांग इनभाइट कर दि, वेरी ओके मोनालिसा ओके, तो सांग इनभाइट कर दि ठीक अच्छे। जो मैंने न्यू अच सब्सक्राइब भी करो, वेरी गुड आफ्टरनून। ओके वेरी गुड आफ्टरनून। पे शिक्षार व्यक्तिगत सामाजिक लक्ष्य विषय पढ़ा, तो शिक्षार विभिन्न लक्ष्यर भिन्न भिन्न प्रकृति रही है। लक्ष्य जदि भिन्न प्रकृति कौन हम भिन्न भिन्न हम, यह सर्वसम्मत जे शिक्षार प्रत्येक लक्ष्य उभय व्यक्ति और समाज विकास निम्ते अहरह उद्यम जारी रखि थाए। प्रणाम प्रणाम। शिक्षा व्यक्तिर भी उन्नति कर सहित सहित समाज भी उन्नति करिबा कथा। यही क्रम शिक्षार लक्ष्य गुड़िक मध्य व्यक्तिगत सामाजिक लक्ष्य गुरुत्वपूर्ण अटे। तो ए सब भितर आमको व्यक्तिर व्यक्तिगत लक्ष्य शिक्षार आ सामाजिक लक्ष्य उपर गुरुत्व देवा पड़िबो। शिक्षा तत्वर इतिहास को पर्यालोचना कले जाना जाए जे दुई गोटी लक्ष्य मध्य अनेक द्वंद रही। केतेक शिक्षाविद व्यक्तिर स्थान समाज अपेक्षा गुरुत्वपूर्ण मन कर शिक्षार व्यक्तिगत लक्ष्य को प्राधान्य देखते, अन्य पक्ष के शिक्षाविद व्यक्ति को समाज तुलन में गौण मन कर समाज को अधिक प्राधान्य प्रदान करती। पाठ पढ़ल तुम निजर डेवलपमेंट करवा दरकार, व्यक्तिगत उन्नति जो हवा दरकार समाज में कौन हो कौन नहीं ताको किसी फरक पड़ना। आउ कि कहती सामाजिक उन्नति समाज में तुम व्यक्ति विशेष हिसाब से कौन सी प्रकार तुम भैल्यू ना सामाजिक उन्नति तुमको देखिक कम करने को पड़ो बोली। तो कौटा इम्पोर्टेंट कौटा इम्पोर्टेंट ना, कहार गुरुत्व अधिक कहार गुरुत्व कम, से सब आम अध्याय पढ़ला ही जापर। ओके वेरी गुड। तो चलो स्टार्ट करवा दृष्टिकोण रु वर्तमान देखा जाए प्रकृति में यही दुई लक्ष्य परस्पर विरोधी अटंती ना केवल परस्पर गुरुत्व दृष्टि भिन्न अटंती। केवल गुरुत्व दृष्टि कथा नुह, जदि तुम व्यक्तिगत कथ देख तार अर्थ समाज कथा को तुम कंप्रोमाइज कल, तुम जदि समाज कथा देख तुम व्यक्तिगत कथा को कंप्रोमाइज कल। तो कौटी ना कौटी गोटे जिनस को कंप्रोमाइज ही करने को पड़ी। ओके वेरी गुड आफ्टरनून। शिक्षार व्यक्तिगत लक्ष्य चला पढ़ा, समस्त प्रकार विद्यालय व्यक्तिर मुक्त विकास साधन करने प्रत्येक व्यक्ति को तार समाज रे बंची रही प्रक्रिया मध्य मध्य समस्त प्रतिभा विकास निम्ते यथासाध्य साहय तथा सुजोग प्रदान करा जाए नहीं कि। ओके तो आम जिते स्कूल विद्यालय पाठ पढ़ु आमको विभिन्न प्रकार एमती एनवायरमेंट जोगे दि जाए जहाद्वारा कि आमर सर्वांगीन उन्नति हो पार। मैंने जो गीत इंटरेस्ट अच्छी गीत क्लास जोगे दि जाए, ड्रइिंग क्लास हुए, विभिन्न प्रकार नलेजेबल क्लास हुए जहाद्वारा कि आम इंटरनाल क्वालिटी जहाँ भी होता से डेवलप हो पार। आमको विद्यालय से ही एनवायरमेंट प्रोवाइड कराए से आमको कौन कराए विद्यालय को छड़ा जाए जहाद्वारा कि आम गोटे प्रपर एनवायरमेंट आम कौन आम निजर व्यक्तित्व को विकास करे जो आई व्यक्तित्व विकास कहीं आवश्यक बंची रही आवश्यक। मानने मनीष गोटे समाज में बंचापी चाहूँ बंची रहाँ कि ना कि तार जब करने को पड़ो काम करने को पड़ो कहीं मनी न आजिकल समाज में तुम के भल हेले भी जो टा ना तुम पाखे कौन हम बंचीपर समाज में ठीक से बंचीपर ना। तो से दृष्टि देखा तुमको कौन करने को पड़ो किसी ना किसी कौन सी ना कौन सी स्थान गोटे काम करने को पड़ो आई कम कर तुम जदि उपयुक्त शिक्षा दरकार जो शिक्षा आधार तुमको कौटी गोटे कंपनी वाला कम रखे क्लीयर हो पार।
ଗୋଟେ ମିନିଟ୍ ୱେଟ୍ କର, ପେଜ୍ ନମ୍ବର କହୁଛି ମୁଁ ତୁମକୁ 27, ବ୍ୟୁରୋର ବହିରେ ପେଜ୍ ନମ୍ବର ହେଉଛି 27। ବ୍ୟକ୍ତିଗତ ଲକ୍ଷ୍ୟର ପ୍ରବକ୍ତାମାନଙ୍କ ମତରେ ବ୍ୟକ୍ତି ସର୍ବଦା ପ୍ରତ୍ୟେକ କ୍ଷେତ୍ରରେ ସମ୍ମୁଖ ସ୍ଥାନ ଗ୍ରହଣ କରିବା ଉଚିତ। ମାନେ ଯେଉଁମାନେ ବ୍ୟକ୍ତିବାଦକୁ ଭରସା କରନ୍ତି ବା ବ୍ୟକ୍ତିବାଦ ତରଫରେ ଯୁକ୍ତି ବାଢ଼ନ୍ତି ସେମାନେ କ'ଣ କହନ୍ତି, ସବୁବେଳେ ନିଜ କଥା ଦେଖିବା ଜରୁରୀ। ମାନେ ବ୍ୟକ୍ତି, ତମେ ପାଠ ପଢ଼ିଛ ତମ ପାଇଁ, ସମାଜ ପାଇଁ ନୁହଁ, ବ୍ୟକ୍ତିବାଦ ଲକ୍ଷ୍ୟ ମାନେ ତମେ, ତମର ଉନ୍ନତି ହେଉଛି କି ନାହିଁ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଲେଟ୍ ଗୋଟେ ଜାଗାରେ ତମେ ଜାଣିଛ ଗୋଟେ ସ୍ଥାନରେ ତମକୁ ପ୍ରଫିଟ୍ ବହୁତ ଅଛି, କିନ୍ତୁ ଲୋକ, ବହୁତ ଲୋକ ସେଠି ଅସୁବିଧାର ସମ୍ମୁଖୀନ ହେବେ ତମେ ସେଇ ପ୍ରଫିଟ୍ କରିବା ଦ୍ୱାରା। ତ ତମର ପାଠ କହୁଛି ତମେ ଯଦି ଡାକ୍ତରୀ ପଢ଼ିଛ ତମେ ପ୍ରଫିଟ୍ କମେଇବ, ତମେ କେତେ କମେଇବ କ'ଣ ସେଥିରେ କିଛି ଅନ୍ୟମାନଙ୍କର ଜାଏଜ ନାହିଁ, କାହିଁକି ତମେ ଯେତେ ପଇସା ଖର୍ଚ୍ଚ କରିକି ପାଠ ପଢ଼ିଛ, ଯେତେ ପରିଶ୍ରମ କରିଛ, ସେ ସମୟରେ ତମକୁ କିଏ ହେଲ୍ପ କରିନାହାନ୍ତି। ତ ଏମିତି ଯଦି ଭାବିବ ସେମାନଙ୍କୁ ତମେ ହେଲ୍ପ କରିବନି, ତ ସେଇଟା ହେଇଯିବ କ'ଣ, ବ୍ୟକ୍ତିବାଦ ଚିନ୍ତାଧାରା, ଠିକ୍ ଅଛି। ତ ଏ ପ୍ରକ୍ରିୟା, ଏ ହିସାବରେ ଆମେ ଯଦି ଦେଖିବା କେତେ ଆମର ବିଶ୍ୱର ବିଶିଷ୍ଟ ଶିକ୍ଷାବିତ ଅଛନ୍ତି, ରୁସୋ, ଭେଷ୍ଟାଲସି, ଟିପିନନ୍, ଆମର ଫ୍ରୋବେଲ ଅଛନ୍ତି, ଅନ୍ୟ କେତେକ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟଙ୍କୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ତ ତମ ମତରେ କ'ଣ, ପିଲାମାନେ ସମାଜକୁ ଗୁରୁତ୍ୱ ଦେବା ଜରୁରୀ ହେବ ନା ବ୍ୟକ୍ତି, ଗୋଟେ ବ୍ୟକ୍ତି ନିଜେ ସିଏ ପରିଶ୍ରମ ଯେହେତୁ କରିକି ଗୋଟେ ପଦବୀ, ଉଚ୍ଚ ପଦବୀରେ ଅଛି ବା କିଛି କାମ କରୁଛି, ସେ ନିଜକୁ ବେଶୀ ଗୁରୁତ୍ୱ ଦେବା କଥା। ସାଉଣ୍ଡ କ୍ଲିୟର ଆସୁଛି? ଭେରି ଗୁଡ଼। ତାପରେ ଆମ ଦେଶର ବିଶିଷ୍ଟ ଶିକ୍ଷାବିତ୍ ଗଣ ଯଥା ଯେମିତିକି ଗାନ୍ଧୀଜୀ, ସ୍ୱାମୀ ବିବେକାନନ୍ଦ, ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଏବଂ ଶ୍ରୀ ଅରବିନ୍ଦ ଇତ୍ୟାଦି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ବେଶ୍ ପ୍ରାଧାନ୍ୟ ଦେଇଛନ୍ତି। ତାର ଅର୍ଥ କ'ଣ ପିଲାମାନେ, ବ୍ୟକ୍ତି ଯଦି ନିଜର ଉନ୍ନତି ଦେଖିବନି ତାହେଲେ ସେ ସମାଜର ଉନ୍ନତି ଦେଖିପାରିବ ନାହିଁ। ଯେକୌଣସି ଗୋଟିଏ ସ୍ଥାନରେ ଲାଗି ରହିବା ହେଉଛି ଅସୁବିଧା, ଫାର୍ଷ୍ଟ ବ୍ୟକ୍ତି ତାପରେ ସମାଜ। ତା ମାନେ ନାହିଁ ଯେ ତମେ ଗୋଟେ ଜାଗାରେ ଅଧିକ ପ୍ରଫିଟ୍ କମାଉଛ ଆଉ ସେଇ ତମ ପ୍ରଫିଟ୍ ଏବେ ଯେମିତି, ଏବେ ଯେମିତି ଗୋଟେ ଖଳ ପ୍ରକୃତିର ଲୋକମାନେ, ଖଳ ପ୍ରକୃତିର ମାନେ ଯେଉଁମାନଙ୍କର ସମାଜରୁ କିଛି ଲେନା ଦେନା ନାହିଁ, ସେମାନେ ନିଜର ପ୍ରଫିଟ୍ ଦେଖିବା ପାଇଁ ଯାହା ଯେକୌଣସି ଷ୍ଟେପ୍ ନେଇପାରନ୍ତି। ତ ସେଇ ସ୍ଥାନରେ ଯଦି ଆମେ ଦେଖିବା ତାହେଲେ ଆମକୁ କ'ଣ ଜଣାପଡ଼ିବ, ଯେ ସେଇ ପ୍ରକୃତିର ଲୋକ ନିଜର ବ୍ୟକ୍ତିଗତ ଉନ୍ନତି ଚାହୁଁଛି, ତ ତମେ ତାକୁ କିନ୍ତୁ ଖଳ ପ୍ରକୃତିର ବୋଲି କହୁଛ କି ନାହିଁ। ଠିକ୍ ଅଛି, ତ ଖଳ ପ୍ରକୃତିର ଲୋକ ବୋଲି ତ କହୁଛ ନା, ତାର ଅର୍ଥ ହେଉଛି ସେ ବ୍ୟକ୍ତିଗତ ପ୍ରଫିଟ୍ ଦେଖୁଛି ବୋଲି ତମେ ତାକୁ କ'ଣ କହୁଛ, ଖଳ ପ୍ରକୃତିର ଲୋକ ବୋଲି କହୁଛ। ତାର ଅର୍ଥ ହେଉଛି ବ୍ୟକ୍ତିଗତ ଲକ୍ଷ୍ୟ ହିସାବରେ ସେ କାମ କରୁଛି, ସମାଜର ଯଦି କିଛି କ୍ଷତି ପହଞ୍ଚା ହେଉଛି ତମ ଦ୍ୱାରା ତମର ବ୍ୟକ୍ତିଗତ ପ୍ରଫିଟ୍ ପାଇଁ, ତାହେଲେ ଶିକ୍ଷାର ସେଇଟାକୁ ବ୍ୟକ୍ତିଗତ ଲକ୍ଷ୍ୟ ବୋଲି ତମେ କହିପାରିବ ନାହିଁ। ବ୍ୟକ୍ତିଗତ ଲକ୍ଷ୍ୟ ମାନେ ସମାଜର କିଛି ଅନିଷ୍ଟ ନ କରିକି, ଠିକ୍ ଅଛି, ତମର ଉନ୍ନତି ହେବ ତା ମାନେ ନାହିଁ ଯେ ତମେ ଯେକୌଣସି କଷ୍ଟରେ ନିଜର ଉନ୍ନତି କରିବ, ଓକେ। ତ ଏବେ ଯେଉଁ ବିବେକାନନ୍ଦ ହୁଅନ୍ତୁ, ଗାନ୍ଧୀଜୀ ହୁଅନ୍ତୁ, ଏମାନଙ୍କର ମତରେ ଏଇ ବ୍ୟକ୍ତିଗତ ଲକ୍ଷ୍ୟକୁ ସେମାନେ ଗୁରୁତ୍ୱ ପ୍ରଦାନ କରୁଥିଲେ, ତ ଏମାନେ କେବେ ବି ସମାଜର ଅହିତ ଚାହିଁଥିଲେ କି? ନୁହଁ, ଠିକ୍ ଅଛି, ସମାଜର ମଧ୍ୟ ଆମ ପାଇଁ ଆମର କିଛି ଗୁରୁତ୍ୱ, ସମାଜ ପ୍ରତି ବି ରହିଛି, କିଛି ଦାୟିତ୍ୱ ରହିଛି। ଖଳ ପ୍ରକୃତି ଦ୍ୟାଟ୍ ମିନ୍ସ ବ୍ୟାଡ୍ କ୍ୟାରେକ୍ଟର, ଭିଲିୟନ୍, ଠିକ୍ ଅଛି, ଖଳ ପ୍ରକୃତି। ଓକେ, ଭେରି ଗୁଡ଼। ତାପରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ପ୍ରବକ୍ତାମାନଙ୍କ ମତରେ ଶିଶୁର ସର୍ବବିଧ ବିକାଶ ଶିକ୍ଷାର ଏକ ପ୍ରମୁଖ ଲକ୍ଷ୍ୟ ଅଟେ। ଶିକ୍ଷାର ଲକ୍ଷ୍ୟ କ'ଣ, ଗୋଟେ ଶିଶୁ
ଓଭରଅଲି ଡେଭଲପ୍ ହେବାର ଅଛି। ଏମିତି ନୁହଁ ଯେ ଗଣିତରେ ଭଲ ଅଛି, ହିଷ୍ଟ୍ରିରେ କମ୍ ଅଛି, ଗୀତରେ କମ୍ ଅଛି, ଆଉ ଇଂଲିଶରେ ଭଲ ଅଛି, ଏମିତି ନୁହଁ। କମ୍ପ୍ଲିଟଲି ତାର ଡେଭଲପମେଣ୍ଟ ହେବାର ଅଛି, ଠିକ୍ ଅଛି। ତ ମାତ୍ର ଅନେକ ସମୟରେ ବ୍ୟକ୍ତିଗତ ଲକ୍ଷ୍ୟ ସମାଜରେ ସମାଜର ବିକାଶରେ ମଧ୍ୟ ବାଧକ ହୋଇଥାଏ ଏବଂ କେତେକାଂଶରେ ଏହାର କ୍ଷତିକାରକ ମଧ୍ୟ ହୋଇଥାଏ। ଏବେ ଯେମିତି ମୁଁ ସେଇ ଷ୍ଟେଜରେ କହିଲି, ତମେ ନିଜର ବୁଦ୍ଧି ଖଟେଇକି ପ୍ରଫିଟ୍ କମାଉଛ, ତମେ କେମିତି ଗୋଟିଏ ଟେକ୍ନିକ୍ ୟୁଜ୍ କରିକି ଲୋକମାନଙ୍କୁ ଠକି ଦେଉଛ, ଠିକ୍ ଅଛି। ତମର ନିଜେ ସେଇ ଟେକ୍ନିକ୍ ଶିଖିଛ, ନିଜେ ତମେ ପାଠ ପଢ଼ିକି ସେଇ ଟେକ୍ନିକ୍ ଜାଣିଛ, ତା ମାନେ ନାହିଁ ଯେ ତମେ ସମାଜରେ କ୍ଷତି ପହଞ୍ଚେଇବ, ଠିକ୍ ଅଛି। ଏବେ କ'ଣ ହେଇଗଲା, ପ୍ରୋବ୍ଲେମ୍ ହେଇଗଲା, ସମାଜର ଅନିଷ୍ଟ ହେଇଗଲା, ଏଠି ତମର ଶିକ୍ଷାର ଲକ୍ଷ୍ୟ, ବ୍ୟକ୍ତିଗତ ଲକ୍ଷ୍ୟ ସାଧିତ ହେଲା ବୋଲି ତମେ କହିପାରିବ ନାହିଁ। ବ୍ୟକ୍ତିଗତ ଲକ୍ଷ୍ୟର ସଂକୀର୍ଣ୍ଣ ଅର୍ଥ, ଏବେ ଏଇ ବ୍ୟକ୍ତିଗତ ଲକ୍ଷ୍ୟର ମଧ୍ୟ ଦୁଇ ପ୍ରକାରର ଅର୍ଥ ରହିଛି। କ'ଣ କ'ଣ ଦେଖ, ବ୍ୟକ୍ତିଗତ ଲକ୍ଷ୍ୟର ସଂକୀର୍ଣ୍ଣ ଅର୍ଥ ଦୃଷ୍ଟିକୋଣରୁ ଶୈକ୍ଷିକ ପ୍ରକ୍ରିୟା ଶିଶୁଟିର ଅନ୍ତର୍ନିହିତ ପ୍ରତିଭାର ସର୍ବବିଧ ବିକାଶ ନିମନ୍ତେ ଉଦ୍ୟମ କରିବା ଉଚିତ। ଏହି ଭାବରେ ବ୍ୟକ୍ତିଗତ ଲକ୍ଷ୍ୟ ପ୍ରକୃତିବାଦତ୍ୱ ସହିତ ଜଡ଼ିତ ଅଟେ, କାରଣ ପ୍ରକୃତିବାଦତ୍ୱ ଅନୁଯାୟୀ ଶିକ୍ଷା ଶିଶୁଟିର ସହଜାତ ପ୍ରବୃତ୍ତି ଏବଂ ଅନ୍ତର୍ନିହିତ ପ୍ରତିଭାକୁ ଦୃଷ୍ଟିରେ ରଖି ତା'ର ବିକାଶ ନିମନ୍ତେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିଥାଏ। ପ୍ରକୃତିବାଦ ଆମର ଲକ୍ଷ୍ୟ କ'ଣ ନା, ତମେ ଇଣ୍ଟର୍ନାଲି ଜନ୍ମ ହୋଇଛ, ତମେ ଇଣ୍ଟର୍ନାଲି ଯେକୌଣସି ଗୁଣକୁ ନେଇକି ଆସିଛ, ସେଇ ଗୁଣକୁ ଆମକୁ ଡେଭଲପ୍ କରିବା ପାଇଁ ଶିକ୍ଷା ଜରୁରୀ ବୋଲି ସେମାନେ ଦର୍ଶେଇଥାନ୍ତି, ଠିକ୍ ଅଛି। ଓକେ, ଏହି କାରଣରୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଏହାର ସଂକୀର୍ଣ୍ଣ ଅର୍ଥ ଅନୁଯାୟୀ ଶିଶୁର ପ୍ରାକୃତିକ ଗୁଣାବଳୀର ସ୍ୱାଭାବିକ ବିକାଶ ପ୍ରକ୍ରିୟାକୁ ବୁଝାଇଥାଏ। ମାନେ ତମେ ଜନ୍ମରୁ ଯଦି ଗୀତ ଟିକେ ଭଲ, ଠିକ୍ଠାକ୍ ତମର ସ୍ୱର ଭଲ ଅଛି, ଗୀତ ଉପରେ ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ତମକୁ ଗୀତ ଫିଲ୍ଡରେ ହିଁ ଛାଡ଼ିବା କଥା, ଅନ୍ୟ କୌଣସି ଜିନିଷ ତମକୁ ଶିଖେଇବା କଥା ନୁହଁ। ଏ ପ୍ରକାର ଅର୍ଥ ହେଉଛି ସଂକୀର୍ଣ୍ଣ ଅର୍ଥ ବ୍ୟକ୍ତିଗତ ଡେଭଲପମେଣ୍ଟର। ମାନେ ତମେ ପର୍ସନାଲି କ'ଣ ଭଲ ଡ୍ୟାନ୍ସ କରୁଛ, ଭଲ ଗୀତ ଗାଉଛ, ଭଲ ଡିବେଟ୍ କରୁଛ, ତମକୁ ସେଇ ଦିଗରେ ଆଗକୁ ଆଗକୁ ବଢ଼େଇବା ହେଉଛି ଏହାର ସଂକୀର୍ଣ୍ଣ ଅର୍ଥ। ସବୁକିଛି ଜଣେ ଶିଖିପାରିବ, ସବୁକିଛି ଶିଖିକି ଆଗକୁ ବଢ଼ିପାରିବ, ସବୁକିଛିରେ ଭଲ ହୋଇପାରିବ, ଏଇଟା ହେଉଛି ବ୍ୟାପକ ଅର୍ଥ ନାଇଁ କି। ଚାପ୍ଟର ହେଉଛି ତମର ଫାର୍ଷ୍ଟ ୟୁନିଟ୍ ହିଁ କମ୍ପ୍ଲିଟ୍ ମାନେ ଚାଲିଛି, ଏଇଟା ଆମେ ପଢ଼ୁଛନ୍ତି ବ୍ୟକ୍ତି ଶିକ୍ଷାର ଲକ୍ଷ୍ୟ ବିଷୟରେ। ନୋ, ଆଇ ଏମ୍ ନଟ୍ କଲେଜ ଫ୍ରିକ୍ୱେଣ୍ଟଲି, ଆମେ କୋଚିଂ ଟିଚର, ତ ଚାଣକ୍ୟ କୋଚିଂ ସେଣ୍ଟର ଇନଷ୍ଟିଚ୍ୟୁଟ୍ର ମୁଁ ହେଉଛି ଟିଚର, ତ କୌଣସି କଲେଜରେ ମୁଁ ପଢ଼ଉ ନାହିଁ। ଏହି କାରଣରୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଏହାର ସଂକୀର୍ଣ୍ଣ ଅର୍ଥ ଅନୁଯାୟୀ ଶିଶୁର ପ୍ରାକୃତିକ ଗୁଣାବଳୀର ସ୍ୱାଭାବିକ ବିକାଶ ପ୍ରକ୍ରିୟାକୁ ବୁଝାଇଥାଏ। ତାର ଅର୍ଥ ହେଉଛି ତମର ଯଦି ଜନ୍ମରୁ ତମେ ଯଦି ଗୀତ, ଡ୍ୟାନ୍ସ ବା ନାଚ, ଚିତ୍ର, ଯେକୌଣସିରେ ଯେଉଁଥିରେ ବି ଭଲ ଅଛ, ଅଟୋମେଟିକ୍ ତାହା ଡେଭଲପ୍ ହେବ, ଏଇଟା ହେଉଛି ସଂକୀର୍ଣ୍ଣ ଅର୍ଥ। ବ୍ୟକ୍ତିଗତ ଲକ୍ଷ୍ୟର ବିଶିଷ୍ଟ ପ୍ରବକ୍ତା ଟିପିନଙ୍କ ମତରେ ବ୍ୟକ୍ତିର ସ୍ୱୟଂ ସମ୍ପୂର୍ଣ୍ଣ ବିକାଶ ଶିକ୍ଷାର ପ୍ରଧାନ ଲକ୍ଷ୍ୟ, ସେ ଯାହା ଚାହୁଁଛି ସେଥିରେ ଡେଭଲପ୍ ହେବା ହେଉଛି ସଂକୀର୍ଣ୍ଣ ଅର୍ଥ ହିସାବରେ, କାହାର ମତରେ, ଟିପି ନନ୍ଙ୍କର ମତରେ। ସେ ତାଙ୍କର ବିଖ୍ୟାତ ପୁସ୍ତକ ଏଜୁକେଇସନ୍ ଇଟ୍ସ ଏ ଡାଟା ଆଣ୍ଡ ଫାର୍ଷ୍ଟ ପ୍ରିନ୍ସିପଲ୍, ଏଥିରେ ସେ କ'ଣ କହିଛନ୍ତି, ବ୍ୟକ୍ତିର ମୁକ୍ତ ଏବଂ ଅବାଧ ଭାବେ କାର୍ଯ୍ୟ କରିବାର ଅଧିକାର ସଙ୍କୁଚିତ ହୋଇଗଲେ ସମାଜର ବିକାଶ ବା ମଙ୍ଗଳ ଚିନ୍ତା କରିବା ବୃଥା ଅଟେ। ମାନେ ନିଜେ ମରିକି ସମାଜର ଚିନ୍ତା କରିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି, କିନ୍ତୁ ଅନ୍ୟ ଜାଗାରେ ଆମର ଧର୍ମ, ଆମର ନ୍ୟାୟ ଏସବୁର ଯେତେବେଳେ କଥା ଆସୁଛି, ତାହେଲେ ନିଜେ ପଛେ, ଯେମିତି ଆମର କ'ଣ ସେଇଟା ଅଛି ଓଡ଼ିଆରେ ଗୋଟେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ନାଇଁ କି। ତାର ଅର୍ଥ କ'ଣ, ପିଲାମାନେ ମୋର ପଛେ ଅମଙ୍ଗଳ ହେଉ, ସମାଜର କେମିତି ମଙ୍ଗଳ କଲ୍ୟାଣ ହେଉ, ନିଜେ ପଛେ ବଳି ପଡ଼ିବ ସମାଜ ପାଇଁ। ଆମର ଶିକ୍ଷା, ଆମର ଶିକ୍ଷା କଥା ଏମିତି, ତାର ଅର୍ଥ ଆମର କ'ଣ, ବ୍ୟାପକ ଶିକ୍ଷା ଲକ୍ଷ୍ୟଟା, କିନ୍ତୁ ଏମାନଙ୍କ ମତରେ ଟିକେ ସଂକୀର୍ଣ୍ଣ ଅର୍ଥ ରହୁଛି। ଏହି କାରଣରୁ ଶିକ୍ଷାଦାନ ବ୍ୟବସ୍ଥା ଏହି ସତ୍ୟତା ଉପଲବ୍ଧି ନିମନ୍ତେ ବ୍ୟକ୍ତିମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସଫଳ ଭାବେ ଶାଳିତ କରିବା ଆବଶ୍ୟକ। ତେଣୁ ସର୍ବବିଧ ତଥା ସୁଷମ ବିକାଶ ନିମିତ୍ତ ଶିଶୁଟିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯିବା ଆବଶ୍ୟକ। ଓକେ, ହଁ, ବେଡ୍ ପର୍ସନ୍, ଖଳ ମାନେ ବେଡ୍ ପର୍ସନ୍। ଆଚ୍ଛା, ପିଲା ମୋତେ ମୋତେ କହିଲ ଏବେ ତମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଗୋଟେ ଶିଶୁକୁ ଦେବା କଥା କି ନାହିଁ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହୁଛି ଯେ ଶିଶୁଟିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା କଥା।
ତମ ମତରେ କ'ଣ ମୋତେ ଜଣା। ସମ୍ପୂର୍ଣ୍ଣ ମାନେ ସିଏ ଯଦି ମୋବାଇଲ ୟୁଜ୍ କରୁଛି ତମେ ତାକୁ ବିଲକୁଲ କହିବନି କିଛି। ସିଏ ଯାହା ପାଠ ପଢ଼ିଲେ ହେଲା ନ ପଢ଼ିଲେ ହେଲା, ସିଏ ଗୀତ ଗାଉଛି ହେଲା ନ ଗାଉଛି ହେଲା, କ'ଣ ସିଏ କରୁଛି ତମେ ତା ଭିତରେ ଇଣ୍ଟରଫାଏ କରିବ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା। ତ ଏମିତି ଦବା କଥା ବୋଲି ତମେ କହୁଛ, ତାର ଅର୍ଥ ହେଉଛ ତମେ କହୁଛ ଯେ ସମ୍ପୂର୍ଣ୍ଣ ମାନେ ଆମର ସଂକୀର୍ଣ୍ଣ ଲକ୍ଷ୍ୟ ଶିକ୍ଷାର ବ୍ୟକ୍ତିଗତ ଯେଉଁ ସଂକୀର୍ଣ୍ଣ ଲକ୍ଷ୍ୟ ଅଛି ତାକୁ ତମେ ସପୋର୍ଟ କରୁଛ। ଏଇ ଭଲ କଥାରେ ସ୍ୱାଧୀନତା ଦେବା କଥା, ଏଇଟା ହେଉଛି ବ୍ୟାପକ ଅର୍ଥରେ ପଳାଉଛି। ସଂକୀର୍ଣ୍ଣ ଅର୍ଥରେ ଶିଶୁଟି ପ୍ରକୃତିଗତ ଯାହା ଗୁଣ ଆଣିଛି ସେହି ହିସାବରେ ସେ ଡେଭଲପ୍ ହେବ। ସେ ଯଦି ରାଗି, ସେ ଯଦି ଖରାପ, ସେ ଯଦି ଭଲ, ସେ ହିସାବରେ ଡେଭଲପ୍ ହେବ, ଆମେ କିଛି କରିପାରିବା ନାହିଁ କିଛି। ଏ ପ୍ରକାରର କଥାଟା ହେଉଛି ସଂକୀର୍ଣ୍ଣ ଅର୍ଥ। ଓକେ, ତାପରେ ଦେଖିବା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ବ୍ୟାପକ ଅର୍ଥ କ'ଣ। ଶିକ୍ଷାର ବ୍ୟକ୍ତିଗତ ମଧ୍ୟ ଲକ୍ଷ୍ୟ ରହିଛି, ତାର ବ୍ୟାପକ ଅର୍ଥ କ'ଣ ସେଇଟା ଦେଖିବା ଚାଲ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଏହାର ବ୍ୟାପକ ଅର୍ଥରେ ଆତ୍ମ ଉପଲବ୍ଧିକରଣକୁ ବୁଝାଏ। ଉପଯୁକ୍ତ ଭାବେ ପ୍ରଶିକ୍ଷଣ ଜଣେ ବ୍ୟକ୍ତି ହିଁ କେବଳ ସମାଜ, ଗୋଷ୍ଠୀ ଆଉ ଦେଶ ପ୍ରତି ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ହୃଦୟଙ୍ଗମ କରିପାରନ୍ତି। ତମେ ନିଜେ କ'ଣ, ତମେ କିଏ, ଏହି ପ୍ରଶ୍ନର ଉତ୍ତର ତମେ ଯଦି ପାଇଯାଇଛ ତାହେଲେ ତମେ ଅନ୍ୟମାନଙ୍କର ଉନ୍ନତି, ସମାଜର ଉନ୍ନତି, ଗୋଷ୍ଠୀର ଉନ୍ନତି, ଦେଶର ଉନ୍ନତି କରିପାରିବ। ଏହି କାରଣରୁ ବ୍ୟକ୍ତିର ଶାରୀରିକ, ନୈତିକ, ବୌଦ୍ଧିକ, ଶାରୀରିକ ମାନେ ଫିଜିକାଲ ଫିଟ୍ ରହିବାକୁ ପଡ଼ିବ, ନୈତିକ ତମର ନୀତି ନିୟମ ସେସବୁ କ'ଣ ରହିଛି ତାହା ମଧ୍ୟ ଠିକ୍ ରହିବାକୁ ପଡ଼ିବ, ମେଣ୍ଟାଲି ତମେ ପିଓର ହେଇଥିବାକୁ ପଡ଼ିବ, ବୌଦ୍ଧିକ ଲେଭେଲରେ ତମର ସାମର୍ଥ୍ୟ ସେତେ ଅଧିକ ଥିବାକୁ ପଡ଼ିବ, ଆଉ ଆଧ୍ୟାତ୍ମିକ ଭେରି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକୁ ଆଜିକାଲି ଛାଡ଼ି ଦିଆଯାଉଛି ନାଇକି, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ରହିବାକୁ ପଡ଼ିବ, ତାହେଲେ ଯାଇକି ପ୍ରକୃତ ବିକାଶ ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ମାନ ପ୍ରଦାନ କରାଯିବା ଉଚିତ। ମାନେ ତାର ଅର୍ଥ ହେଉଛି ଏସବୁର ଡେଭଲପମେଣ୍ଟ ଯଦି ତମକୁ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ତାହେଲେ ଶିକ୍ଷାର ବ୍ୟକ୍ତିଗତର ସମ୍ପୂର୍ଣ୍ଣ ବ୍ୟାପକ ଅର୍ଥ ବୁଝେଇବ। ଆଇ ଥିଙ୍କ ୟୁ କୁଡ୍ କ୍ଲିଅରଲି ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ଆଇ ଏମ୍ ସେଇଙ୍ଗ ରାଇଟ୍ ନାଓ। ବୌଦ୍ଧିକ ଆଉ ମାନସିକ ମନ ତ କରୁଛି ଏବେ ମୁଁ ମୋତେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ, ବଟ୍ ଡକ୍ଟର କହିଛନ୍ତି ଯେ ଏବେ ଯଦି କୋଲ୍ଡ ଡ୍ରିଙ୍କ୍ସ ପିଇବ ତମକୁ ପୁଣି ଥରେ ଏଗେନ୍ ଜ୍ୱର ହେବ। ମୋତେ 2 ଦିନ ହେଲା ଜ୍ୱର ହେଇଛି। ଏବେ ମାନସିକ ହେଉଛି କ'ଣ, କୋଲ୍ଡ ଡ୍ରିଙ୍କ୍ ପିଇବା, କିନ୍ତୁ ବୌଦ୍ଧିକ କଥା କ'ଣ ନା ମୁଁ ଚିନ୍ତା କରିବି ଯେ ନାଇଁ ପିଇବା କଥା ନୁହଁ, ତେଣୁକରି ମୁଁ ଏବେ କ'ଣ କରିବି, ପିଇବିନି। ତାର ଅର୍ଥ ପିଇବିନି ବୋଲି ଭାବିଲି ବୌଦ୍ଧିକ ଲେବଲ୍ରେ, ଇଚ୍ଛା ଯେଉଁ ହେଲା ସେଇଟା ହେଉଛି ମାନସିକ। ତାର ଅର୍ଥ ହେଉଛି ମାନସିକ ଆଉ ବୌଦ୍ଧିକ ଟିକେ ଭିନ୍ନ, ଟିକେ ଭିନ୍ନ କ'ଣ, ସମ୍ପୂର୍ଣ୍ଣ ଭିନ୍ନ। ତାପରେ ପିଲାମାନେ ତେଣୁ ବ୍ୟାପକ ଅର୍ଥରେ ବ୍ୟକ୍ତିକୁ ସମାଜ ଉପଯୋଗୀ ତଥା ସମର୍ଥ କରି ଗଢ଼ି ତୋଳିବା ପାଇଁ ତାର ଆଗ୍ରହ, ଦୃଷ୍ଟିଭଙ୍ଗୀ, ଜନ୍ମିତ ପ୍ରତିଭା ପରିପ୍ରେକ୍ଷୀରେ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ନିମନ୍ତେ ଶିକ୍ଷା ଉପଯୁକ୍ତ ବ୍ୟବସ୍ଥା କରିବା ଉଚିତ। ମାନେ ଶିକ୍ଷାର ଉପଯୁକ୍ତ ବ୍ୟବସ୍ଥା ରହିବା କଥା ଯାହାଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ଡେଭଲପ୍ ହେବ। ଆଧ୍ୟାତ୍ମିକ ମାନେ ମାନେ ତମର ଇଣ୍ଟରନାଲ୍ କ୍ୱାଲିଟି ଯେଉଁଟାକି ସ୍ପିରିଚୁଆଲ୍ ନଲେଜ୍ ବୋଲି ତମେ କହୁଛ, ଆତ୍ମ ଉପଲବ୍ଧି, ଆତ୍ମା ସମ୍ପର୍କରେ ତମର ଜ୍ଞାନ, ଦୈବୀ ଶକ୍ତି ସମ୍ପର୍କରେ ତୁମର ଜ୍ଞାନ, ତାହା ହେଉଛି ଆଧ୍ୟାତ୍ମିକତା। ଆତ୍ମା ବିଷୟରେ ନଲେଜ୍ ଇଜ୍ କଲ୍ଡ ଅଧ୍ୟାତ୍ମ। ଓକେ, ତ ଟିପି ନନ୍ଙ୍କ ମତରେ ମଧ୍ୟ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ତାର ନିଜସ୍ୱ ପ୍ରତିଭା ତଥା ଗୁଣାବଳୀ ଅନୁଯାୟୀ ମାନବ ସଭ୍ୟତା ନିମନ୍ତେ ନିଜସ୍ୱ ଅବଦାନ ପାଇଁ ପ୍ରେରଣା ଯୋଗାଇଥାଏ। ଏଇଟା ହେଉଛି ତମର ଯେଉଁ କଥା ତମେ ଲାଷ୍ଟ ଟାଇମ୍ ଏବେ କହୁଥିଲ ନା, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା କଥା କିନ୍ତୁ ଭଲ କ୍ଷେତ୍ରରେ, ସେଇଟା ହେଉଛି ଏଇ କଥା ମାନେ ବ୍ୟାପକ ଅର୍ଥ ଶିକ୍ଷାର।
ଏହି କାରଣରୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉଭୟ ବ୍ୟକ୍ତି ଓ ସମାଜର ବିକାଶ ପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିଥାଏ। ତମେ ଯଦି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କଥା ସେ କାହିଁକି କହିଲା, କାହିଁକି ଆମେ ବ୍ୟକ୍ତିଗତ ଲକ୍ଷ୍ୟ ଯେତେବେଳେ ଆସିଲା ଆମେ ନିଜକୁ କେବଳ ନିଜକୁ ଏନି ସିଚୁଏସନରେ ରଖିକି ନିଜର ହିଁ ଫାଇଦା ଦେଖିବା, ତ ସଂକୀର୍ଣ୍ଣ ଅର୍ଥ ନୁହଁ, ଆମକୁ ବ୍ୟାପକ ଅର୍ଥ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ବ୍ୟକ୍ତିଗତ ଲକ୍ଷ୍ୟ ମଧ୍ୟ ଆମର ଭଲ ହିଁ କାମରେ ଲାଗିବ। ଠିକ୍ ଅଛି। ଏହି ବ୍ୟକ୍ତିଗତ ଲକ୍ଷ୍ୟ ମଧ୍ୟ ହେମନ୍ତ ମେହେର, କ'ଣ ତମର ଡାଉଟ୍ ରହିଲା ପଚାର। ନଟ୍ ଆଇ ଅଣ୍ଡରଷ୍ଟାଣ୍ଡ ନୁହଁ, ଆଇ ଡୋଣ୍ଟ ଅଣ୍ଡରଷ୍ଟାଣ୍ଡ, ଆଇ କ୍ୟାଣ୍ଟ ଅଣ୍ଡରଷ୍ଟାଣ୍ଡ, ଏମିତି ହେବ। ଦୀପ୍ତିମୟୀ ମହାପାତ୍ର, ହ୍ୱାଟ୍ ଇଜ୍ ୟୋର୍ କ୍ୱେଶ୍ଚିନ୍? ଶିବଜ୍ୟୋତି, ଇଟ୍ସ ଓକେ। ହଁ ନିଶ୍ଚୟ, ଭଲ କାମରେ ସ୍ୱାଧୀନତା ଠିକ। ହଁ, ପୋଟେନ୍ସିଆଲ ସ୍କିଲ ମାନେ ଅନ୍ତର୍ନିହିତ ଗୁଣ ଯେଉଁଟାକି ଆଗକୁ ବଢ଼ିବାକୁ ତୁମକୁ ହେଲ୍ପ କରେ, ଟୁ ଗୋ ଫର୍ୱାର୍ଡ଼, ସେଇଟା ହେଉଛି ପୋଟେନ୍ସିଆଲ। ଭେରି ଗୁଡ଼ ଆଫ୍ଟରନୁନ୍। ତ ଏଇ ଯେଉଁ ରହିଲା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ, ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ନା, ଏବେ ପଢ଼ିବା? ଇଣ୍ଟରେଷ୍ଟେଡ଼ ଅଛ ଆଗକୁ ଯିବା ପାଇଁ ନା ନେକ୍ସଟ କ୍ଲାସ୍ରେ ପଢ଼ିବା? ପଢ଼ିବା, ଓକେ। ତମେମାନେ ଜାଣିଛ ପିଲାମାନେ ପାର୍ଟି ସିଜନ୍ ଚାଲିଛି ନାଇଁ କି, ଭୋଜି ଏବେ ସବୁ ମ୍ୟାରେଜ୍ ଫଙ୍କସନ୍ ବହୁତ ରହୁଛି, ସେଥିପାଇଁ ତମର କ୍ଲାସ୍ ଟିକିଏ କମିଯାଇଛି। ଠିକ୍ ଅଛି, ତ କିଛି ଅସୁବିଧା ନାହିଁ, ଆମର 1 ଆୱାର୍ କ୍ଲାସ୍ ହେବ। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କହିଲେ କ'ଣ ବୁଝାଏ, ତାହା ପୂର୍ବରୁ ଆଲୋଚିତ ହୋଇଛି। ତ କେତେକ ଶିକ୍ଷା ଦାର୍ଶନିକ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ପ୍ରାଧାନ୍ୟ ଆରୋପ ମଧ୍ୟ କରିଛନ୍ତି। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ସପକ୍ଷରେ ବିଭିନ୍ନ ଦାର୍ଶନିକ ଗୋଷ୍ଠୀ ପକ୍ଷରୁ ଉପସ୍ଥାପିତ ଯୁକ୍ତିଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। କେତେ ବିଭିନ୍ନ ପ୍ରକାର ବ୍ୟକ୍ତି ବିଭିନ୍ନ ପ୍ରକାର ଯୁକ୍ତି ଦେଇଛନ୍ତି, ସେହି ଯୁକ୍ତିଗୁଡ଼ିକ ଦେଖ। ଜୀବବିଜ୍ଞାନୀମାନେ କେମିତି କହିବେ, ଜୀବବିଜ୍ଞାନୀଙ୍କ ମତରେ ପ୍ରତ୍ୟେକ ସୃଷ୍ଟ ଜୀବ ନିରବଚ୍ଛିନ୍ନ ଭାବରେ ବିକାଶ ଲାଭ କରିବା ପାଇଁ ଉଦ୍ୟମ କରିଥାନ୍ତି। ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ଇନ୍ ଦ ଅର୍ଥ, ନାଇକି, ସମସ୍ତେ ଚାହାନ୍ତି ନିଜକୁ ଗ୍ରୋ କରିବା ପାଇଁ, ଡେଭଲପ୍ ହେବା ପାଇଁ। ତ ବ୍ୟକ୍ତିତ୍ୱ ବିକାଶ ନିମିତ୍ତ ବ୍ୟକ୍ତିର ଏହି ଉଦ୍ୟମକୁ ଶିକ୍ଷା ସ୍ୱୀକୃତି ପ୍ରଦାନ କରିବା ଆବଶ୍ୟକ, ଏହି ଉଦ୍ୟମକୁ ଆମକୁ ଶିକ୍ଷା ବୋଲି କହିବା ଜରୁରୀ। ଶିକ୍ଷାବିତ୍ G.A. ଥମ୍ପସନ୍ ବିଶ୍ୱାସ କରନ୍ତି ଯେ ଶିକ୍ଷା ବ୍ୟକ୍ତିକୁ ପୂର୍ଣ୍ଣାଙ୍ଗ ଜୀବନଯାପନ ନିମନ୍ତେ ସକ୍ଷମ କରାଇଥାଏ, ମାନେ ସମ୍ପୂର୍ଣ୍ଣ ରୂପେ। ହଁ, ଏବେ ଗୋଟେ ଟିକୁ ଯିବାର ଅଛି, ସେଥିପାଇଁ ମୁଁ ତୁମକୁ କ୍ୱେଶ୍ଚିନ୍ କଲି, କିଛି ଅସୁବିଧା ନାହିଁ, ଏଇ ଟପିକ୍ଟେ ସାରିଦେବା ଆଜି। ବ୍ୟକ୍ତିକୁ ପୂର୍ଣ୍ଣାଙ୍ଗ ଜୀବନଯାପନ ନିମନ୍ତେ ସକ୍ଷମ କରାଇଥାଏ, ଏହି କାରଣରୁ ବ୍ୟକ୍ତି ହିଁ ସମସ୍ତ ଶୈକ୍ଷିକ କାର୍ଯ୍ୟ ମଧ୍ୟରେ କେନ୍ଦ୍ର ସ୍ଥାନ ଅଧିକାର କରିଛି, ମାନେ ବ୍ୟକ୍ତି ନିଜେ ହିଁ ସବୁ ମାନେ ସେଣ୍ଟରରେ ରହିକି ଅନ୍ୟ ସବୁର ହଁ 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 ପବିତ୍ର ମୋରାଲ ମାନେ ହେଉଛି ନୈତିକତା, ତମର ନିଜର ନୈତିକତା, ତମର ନୈତିକତା। ଠିକ୍ ଅଛି, ଏହି କାରଣରୁ ବ୍ୟକ୍ତି କ'ଣ ସେଣ୍ଟରରେ ରହିକି ଭାବିବାକୁ ପଡ଼ିବ ସବୁବେଳେ। ବ୍ୟକ୍ତି ଯେହେତୁ ଉନ୍ନତି କରିବା ପାଇଁ ସବୁବେଳେ ଚାହୁଁଛି, ତାକୁ ଜୀବବିଜ୍ଞାନ ହିସାବରେ ଏମିତି, ତାହେଲେ ପ୍ରକୃତିବାଦୀ ହିସାବରେ କିପରି ରହିଥାଏ? ବିଶିଷ୍ଟ ପ୍ରକୃତିବାଦୀ ରୁଷ ଆଉ ଇଂରେଜ ଚିନ୍ତାନାୟକ ଟିପି ନନ୍, ସେମାନଙ୍କର କାଳଜୟୀ କୃତି ଗୁଡ଼ିକରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ
କରିଛନ୍ତି। ରସଙ୍କର ମତରେ ମାନବ ଏବଂ ନାଗରିକ ଉଭୟଙ୍କୁ ଏହି ଏକ ସମୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇପାରିବ ନାହିଁ। ତାଙ୍କ ମତରେ କ'ଣ, ମାନବ ଆଉ ନାଗରିକ ଦୁଇ ଜଣ ଯାକକୁ ଗୋଟେ ଥର ଶିକ୍ଷା ଦିଆଯାଏ, ସମାଜ କଳୁଷତାରେ ପରିପୂର୍ଣ୍ଣ ଏବଂ ବ୍ୟକ୍ତି ସମାଜଠାରୁ ଦୂରରେ ଶିକ୍ଷା ଲାଭ କରିବା ଉଚିତ। ତମ ମତରେ କ'ଣ ପିଲାମାନେ, ତମେ ସମାଜରେ ରହିକି ପାଠ ପଢ଼ିବ ମାନେ ନାଗରିକ ହିସାବରେ ତମକୁ ଶିକ୍ଷା ଗୋଟେ ଭଲ ନାଗରିକ ରୂପରେ ଗଢ଼ି ତୋଳିବା କଥା ନା ପ୍ରଥମେ ଗୋଟେ ଭଲ ବ୍ୟକ୍ତିତ୍ୱ ହିସାବରେ? ପ୍ରଥମେ ଭଲ ବ୍ୟକ୍ତିତ୍ୱ, ସେ ଋଷଙ୍କର ମତରେ କ'ଣ, ତମେ ଯଦି ଭଲ ବ୍ୟକ୍ତିତ୍ୱ ହେବାକୁ ଚାହୁଁଛ ତମେ ସମାଜରେ ରହିକି ପାଠ ପଢ଼ିଲେ ହେବନି, ତମକୁ ସମାଜଠୁ ଦୂରେଇକି ଯିବାକୁ ପଡ଼ିବ। ତ କେମିତି ଏହା ସମ୍ଭବ ହୋଇପାରିବ? ସେ ଶିଶୁର ପ୍ରକୃତି ଏବଂ ଅନ୍ତର୍ନିହିତ ପ୍ରତିଭାକୁ ଗୁରୁତ୍ୱ ଦେଇ କହିଛନ୍ତି, ପ୍ରକୃତ ଶିକ୍ଷା ଶିଶୁର ଅନ୍ତରରେ ଥିବା ପ୍ରତିଭା ଗୁଡ଼ିକର ସମ୍ପୂର୍ଣ୍ଣ ପରିପ୍ରକାଶକୁ ବୁଝାଏ। ତାର ଅର୍ଥ ହେଉଛି ତମେ ଯଦି ଗୀତ ଗାଇବାକୁ ଚାହୁଁଛ ସମ୍ପୂର୍ଣ୍ଣ ରୂପେ ତମକୁ ସପୋର୍ଟ କରିବା କେବଳ ଗୀତ କ୍ଷେତ୍ରରେ, ତମେ ପାଠରେ ଫେଲ୍ ହୁଅ, ପାସ୍ ହୁଅ, ଲେଖା ଆସୁ, ନ ଲେଖା ଆସୁ, ପଢ଼ି ଆସୁ, ନ ଆସୁ, ଦ୍ୟାଟ୍ ଡଜନ୍ ମ୍ୟାଟର। ତମର ଯଦି ନଲେଜ୍ ଗୀତରେ ଅଛି, ଇଣ୍ଟରେଷ୍ଟ ଯଦି ଗୀତରେ ଅଛି, ତମେ ଗୀତରେ ହିଁ ସମ୍ପୂର୍ଣ୍ଣ ଡେଭଲପ୍ କରିବା ହେଉଛି। ଓକେ ପୂଜାରାଣୀ ରଥ, ତମକୁ ଗୋଟେ ବଢ଼ିଆ ଏକ୍ସାମ୍ପଲ୍ ଦେଲେ ତମେ ବୁଝିଯିବ ମୋରାଲ୍ କ'ଣ। ଠିକ୍ ଅଛି, ଲେଟ୍ ତମେ କେଷ୍ଟିଜମ୍କୁ ମାନୁଛ କି ନାହିଁ? କେଷ୍ଟିଜମ୍କୁ ମାନୁଛ କି ନାହିଁ? କେଷ୍ଟିଜମ୍ ମ୍ୟାରେଜ୍ ହେଇଥାଏ, ମାନେ ଗୋଟେ କେଷ୍ଟ ଆଉ ଗୋଟେ କେଷ୍ଟ ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ଯାଏ ତ ରିଜେକ୍ଟ ହେଇଯାଏ, ତ ଏଇ କେଷ୍ଟିଜମ୍ ମାନିବା କଥା ନା ମାନିବା କଥା ନାହିଁ? ମାନିବା କଥା ନାହିଁ, ଭେରି ଗୁଡ଼। ମାନିବା କଥା ନାହିଁ ବୋଲି ତମେ କହିଲ ଏବେ, କିନ୍ତୁ ତମେ ଜାଣିବା ସତ୍ତ୍ୱେ ଯେ ସମାଜ ଏକ ଏ କାମଟାକୁ କ'ଣ କରୁଛି, ବିରୋଧ କରୁଛି, ନାଇଁ କି? ସମାଜ କ'ଣ ସପୋର୍ଟ କରୁଛି କେଷ୍ଟିଜମ୍କୁ ମାନିବା କଥା ବୋଲି? ସମାଜ ଏତେ ବଡ଼ ଗୋଟେ କ୍ୟାଟେଗୋରି ଲୋକ ଅଛନ୍ତି ଯେଉଁମାନେ ଏଇ କେଷ୍ଟିଜମ୍କୁ ମାନୁଛନ୍ତି, ତଥାପି ତମେ ନିଜର କଥା କ'ଣ ନିଜର ମତ ପରିବର୍ତ୍ତନ କଲ କି? ନୁହଁ, ତମେ କହିଲ ତମର ମତ ଅନୁସାରେ ମାନିବା କଥା ନୁହଁ, ଏଇଟା ହେଲା ତମର ନୈତିକତା ମାନେ ତମର ମୋରାଲ। ତମେ କ'ଣ ଥିଙ୍କ କରୁଛ ଗୋଟେ ସିଚୁଏସନରେ, ଦ୍ୟାଟ୍ ଇଜ୍ ମୋରାଲ। ସମାଜ କ'ଣ ଚିନ୍ତା କରୁଛି, ସମାଜ କେଉଁଟା ଭଲ କହୁଛି କେଉଁଟା ଖରାପ କହୁଛି, ଦ୍ୟାଟ୍ ଡଜନ୍ ମ୍ୟାଟର। ତମେ କ'ଣ ଚିନ୍ତା କରୁଛ ସେଇଟା ହେଉଛି ମୋରାଲ। ଠିକ୍ ଅଛି, ଭେରି ଗୁଡ଼। ଆଦର୍ଶବାଦୀ, ଆଦର୍ଶବାଦୀମାନେ ବ୍ୟକ୍ତିର ଆତ୍ମାର ବିକାଶକୁ ଗୁରୁତ୍ୱ ଦେବା ସହ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ସାହାଯ୍ୟରେ ଜୀବନରେ ଏକ ଉଚ୍ଚତର ମୂଲ୍ୟବୋଧ ଯଥା ସତ୍ୟ, ଶିବ, ସୁନ୍ଦରର ପରିପୂର୍ଣ୍ଣ ନିମନ୍ତେ ଗୁରୁତ୍ୱ ଦେଇଥାନ୍ତି। ତାର ଅର୍ଥ ହେଉଛି ତମେ ସମ୍ପୂର୍ଣ୍ଣ ରୂପେ ଜୀବନକୁ ସତ୍ୟ, ଶିବ, ସୁନ୍ଦର ମାନେ ସତ୍ୟ ପଥରେ ରହିବ, ଶାନ୍ତ ରହିବ, ଆଉ ସେଇଟା ହିଁ ତମର ଲାଇଫ ଜୀବନ ହେବ, ସୁନ୍ଦରରେ ପରିଣତ ହୋଇଯିବ। ବ୍ୟକ୍ତିର ଆତ୍ମାର ପୁନର୍ବିକାଶ ମାନେ ତମେ ଜାଣିବାକୁ ପଡ଼ିବ ତମେ ପରମାତ୍ମାଙ୍କର ଅଂଶ, ତମେ ଏନି ହାଓ ତମେ ଯାଇକି ସେଠି ପରମାତ୍ମା ସହିତ ଲୀନ ହେବାକୁ ପଡ଼ିବ, ସେଇ ପରିପ୍ରେକ୍ଷୀରେ ତମକୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ଏହା ହେଉଛି ଆଦର୍ଶବାଦୀମାନଙ୍କର ମତାମତ। ସେମିତି ମନୋବିଜ୍ଞାନୀମାନଙ୍କର ମଧ୍ୟ ମତ ଅଛି। ମନୋବିଜ୍ଞାନୀମାନଙ୍କ ମତରେ ବ୍ୟକ୍ତିଗତ ପାର୍ଥକ୍ୟ ପ୍ରକୃତିର ନିୟମ, ଶିଶୁମାନେ ସେମାନଙ୍କର ଜନ୍ମିତ ଦୃଷ୍ଟିକୋଣରୁ ପରସ୍ପରଠାରୁ ଭିନ୍ନ ଅଟନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବା ପ୍ରକ୍ରିୟା ଦୃଷ୍ଟିକୋଣରୁ ଶିକ୍ଷା ବ୍ୟକ୍ତିଗତ ପାର୍ଥକ୍ୟ ଦୂରୀକରଣ ନିମନ୍ତେ ଉପଯୁକ୍ତ ବ୍ୟବସ୍ଥା ସୃଷ୍ଟି କରିବା ଉଚିତ। ଠିକ୍ ଅଛି, ମାନେ ତମେ ଏମିତି ନାହିଁ ଯେ ତମେ ଗୋଟିଏ କ୍ଷେତ୍ରରେ ଭଲ ସୁବିଧା, ଗୋଟେ କ୍ଷେତ୍ରରେ ମାନେ ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ବହୁତ କ୍ଷେତ୍ରରେ ତାକୁ ସେମିତି ସୁବିଧା ସୁଯୋଗ ଶିକ୍ଷା ଦ୍ୱାରା ଦେବା କଥା, ଯାହାଦ୍ୱାରା କି ପ୍ରପର ମାନେ ସୁବିଧା ସୁଯୋଗ ଦୁଇଟା ଦୁଇ ଜଣ ଯାକ ପାଇପାରିବେ। ଠିକ୍ ଅଛି, ସାଇକୋଲୋଜିଷ୍ଟ ଆଇ ଥିଙ୍କ ମନୋବିଜ୍ଞାନୀ, ଆଧୁନିକ ସମାଜରେ ମଧ୍ୟ ପ୍ରଗତିଶୀଳ ଚିନ୍ତାନାୟକମାନେ ଉଭୟ ମନସ୍ତାତ୍ତ୍ୱିକ ଓ ଜୈବିକ ମତ ଅନୁଯାୟୀ ଶିଶୁର ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ସମାଜର ମଙ୍ଗଳ ନିର୍ଭର କରିଥାନ୍ତି ବୋଲି ମଧ୍ୟ ମତ ପ୍ରକାଶ କରାଯାଇଛି।
ଠିକ ଅଛି। ଅନ୍ୟ ଭାଷାରେ କହିବାକୁ ଗଲେ ବିଦ୍ୟାଳୟର ଏକ ପ୍ରମୁଖ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଶିଶୁ ମଧ୍ୟରେ ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣ କରି ତାକୁ ପ୍ରଭୂତ ବିକାଶ ସାଧନ କରିବା। ଠିକ ଅଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଶିକ୍ଷାର୍ଥୀ ଶୈକ୍ଷିକ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ଓକେ। ନୀତିବାଦୀମାନଙ୍କ ମତରେ ପ୍ରଶିକ୍ଷଣ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଭଲମନ୍ଦ କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାନ୍ତି। ନିଶ୍ଚିତ ରୂପେ ପକାଏ ବ୍ୟକ୍ତିଗତ ଶିକ୍ଷା ସମାଜ ଉପରେ ପ୍ରଭାବ ପକାଏ। ଦେଖ, ବ୍ୟକ୍ତି ମଧ୍ୟରେ ରହିଥିବା ସ୍ୱର୍ଗୀୟ ରସଗୁଡ଼ିକ ଶୈକ୍ଷିକ ପ୍ରକ୍ରିୟା ଦ୍ୱାରା ପରିସ୍ପୃଷ୍ଟ ହୋଇଥାଏ ଏବଂ ସେ ଜୀବନର ଉଚ୍ଚତର ମୂଲ୍ୟବୋଧ ଗୁଡ଼ିକୁ ନିମନ୍ତେ ସମର୍ଥ ପ୍ରକାଶ କରିଥାଏ। ଏହି ଅର୍ଥରେ ଶିକ୍ଷା ବ୍ୟକ୍ତି ସ୍ୱୟଂ ସମ୍ପୂର୍ଣ୍ଣ ହେବା ନିମନ୍ତେ ପରିଚାଳିତ କରିଥାଏ। ତାର ଅର୍ଥ ହେଉଛି ତମେ କାହା ଉପରେ ଡିପେଣ୍ଡେଣ୍ଟ ନ ହୋଇକି ଯଦି ବଞ୍ଚି ରହିପାରୁଛ ତମର ଶିକ୍ଷାର ଲକ୍ଷ୍ୟ ଫଳପ୍ରଦ ହେଲା ବୋଲି ତମେ କହିପାରିବ। କ୍ଲିଅର ହେବେ? ଆଜିର ପାଠରେ କିଛି ସନ୍ଦେହ ରହିଲା କି ପିଲାମାନେ? ଡୁ ୟୁ ହାଭ୍ ଏନି ଡାଉଟ୍ସ ଇନ୍ ଟୁଡେଜ୍ ଟପିକ୍? ଇଂରାଜୀ ଦୋଜ୍ ହୁ ରିଅଲି ୱାଣ୍ଟ ଟୁ ସ୍ପିକ୍ ଇନ୍ ଇଂଲିଶ, ଇଂଲିଶରେ କଥା ହେବା ପାଇଁ ଯେଉଁମାନେ ଚାହୁଁଛ, ଦେର୍ ଆର୍ ଲଟ୍ ଅଫ୍ ଭିଡ଼ିଓ। ମୁଁ ତୁମକୁ ଫାର୍ଷ୍ଟ ଭିଡ଼ିଓରେ କହିଛି, ପୁରା ଆମର ଚ୍ୟାନେଲର ଫାର୍ଷ୍ଟ ଭିଡ଼ିଓରେ 10% ଗ୍ରାମାର ଆବଶ୍ୟକ, ବହୁତ ଗ୍ରାମାର ଆବଶ୍ୟକ ନାହିଁ ଇଂରାଜୀ ଶିଖିବା ପାଇଁ। ସେଇ 10% ଗ୍ରାମାର ଆଇ ହାଭ୍ ଅଲରେଡ଼ି ଡିସ୍କସ୍ଡ। ଠିକ୍ ଅଛି, ମୁଁ କରିଦେଇଛି ଡିସ୍କସ୍, ଅଛି ସେ ଭିଡ଼ିଓ ଗୁଡ଼ିକ ଆମର ଚ୍ୟାନେଲରେ ଅଛି, ଯାଇକି ସେଗୁଡ଼ିକ ଥରେ କମ୍ପ୍ଲିଟ୍ କରିଦିଅ। ତାପରେ ହେବ ଯଦି ଆମେ ସ୍ପୋକେନ୍ ଇଂଲିଶ କେମିତି କଥା ହେବ, କେମିତି କନ୍ଭରସିଏଟ୍ କରିବ, ସେସବୁ ଦେଖିବା। ଓକେ ପିଲାମାନେ, ଆଜି ପାଇଁ ଏତିକି। ଥ୍ୟାଙ୍କ ୟୁ।